କଟକଣାକୁ ନେଇ ବଢ଼ିଲା କେ ବିଏମ୍ସିର ମାମଲା ବଢ଼ାଇଲା ବିବାଦ। ଶାସକ ବିରୋଧୀଙ୍କ ଭିତରେ କାଦୁଅ ଫିଙ୍ଗା, ଜୋର ଧରିଲା ଆରୋପ ପ୍ରତ୍ୟାରୋପର ରାଜନୀତି। ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଶାସକ ଦଳ ନେତାଙ୍କୁ ସତ୍ଗୁଣ ମାତ, ବିରୋଧୀଙ୍କ ନାଁରେ ମାମଲା। କୋଭିଡ ଗାଇଡଲାଇନ୍ ଉଲ୍ଲଙ୍ଘନ ହୋଇଥିବା ଦର୍ଶାଇ ବିଏମ୍ସି ପକ୍ଷରୁ ମାମଲା ରୁଜୁ କରାଯିବା ପରେ ବିବାଦ ଦେଖାଦେଇଛି। ରାଜଧାନୀର କିଛି ସ୍ଥାନରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଉ ଏହାପରେ ଗତ 2 ତାରିଖ ଦିନ ବିଏମ୍ସି ପକ୍ଷରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂଗଠନ ସମେତ 5 ରାଜନୈତିକ ଦଳ ନାଁରେ ମାମଲା ଦାୟର କରାଯାଇଥିଲା। ତେବେ ବିଏମ୍ସି ପକ୍ଷରୁ ଏଭଳି ମାମଲା ଦାୟର କରାଯିବା ପଛରେ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ମାରିଛନ୍ତି ବିରୋଧୀ। ବିଜେପି ନେତା ତଥା ଭୁବନେଶ୍ୱର ଜିଲ୍ଲା ସଭାପତି କହିଛନ୍ତି, ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧି ଆମେ ଆନ୍ଦୋଳନ କରିଥିଲୁ, ଆମେ କୌଣସି ଗାଇଡଲାଇନ୍କୁ ଉଲ୍ଲଙ୍ଘନ କରିନୁ। ଡିସିପି ଅଫିସକୁ ଏ ବିଷୟରେ ଜଣାଇଥିଲୁ ଏବଂ ଏସିପି ମଧ୍ୟ ଆସି ସ୍ମାରକପତ୍ର ନେଇଥିଲେ। ଆହୁରି କହିଛନ୍ତି, ଉତ୍କଳ ଗ୍ୟାଲେରିଆ ପାଖରେ ସୁଇଚ୍ ଟିପିଲେ ବଲ୍ ସରକାରଙ୍କ ପାଖରେ ଚଳୁଛି, ଯେଉଁଥିପାଇଁ ଆକ୍ରୋଶମୂଳକ ଭାବେ ମାମଲା ରୁଜୁ କରାଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଅଶୋକ ପଣ୍ଡା ନିଜେ ବିଭିନ୍ନ କାର୍ଯ୍ୟକ୍ରମ କରି କୋଭିଡ ଆଇନର ଉଲ୍ଲଙ୍ଘନ କରିଛନ୍ତି। ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ବି ଅନେକ କାର୍ଯ୍ୟକ୍ରମ କରି କୋଭିଡ ନିୟମ ଭାଙ୍ଗିଛନ୍ତି। ଯଦି ଆମ ନାଁରେ ମାମଲା ହେଲା ତେବେ ସେମାନଙ୍କ ନାଁରେ ହେବନି କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। ସେଭଳି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ କରୋନା ନାଁରେ କେସ୍ କରି ବିରୋଧୀ ଦଳକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ଆଇନ ସମସ୍ତଙ୍କ ପାଇଁ ସମାନ ହେଉ, କୋଭିଡ ନିୟମ ଓ ସୁପ୍ରିମ କୋର୍ଟଙ୍କ ଆଦେଶର ଅବଜ୍ଞା କରି ଯେଉଁ ମନ୍ତ୍ରୀ ବଡ଼ଦାଣ୍ଡକୁ ଗଲେ ତାଙ୍କ ନାଁରେ କାହିଁକି କେସ୍ କରାଗଲାନି ବୋଲି କଂଗ୍ରେସ କହିଛି। ସୁଇଚ୍ ଆମେ ଯଦି ଉତ୍କଳ ଗାଲେରିଆ ପାଖରେ ଚିପୁଛୁ, ରାଜ୍ୟ ସରକାରଙ୍କ ପାଖରେ ବଲ୍ ଜଳୁଛି, ଆମେ ଜାଣିପାରୁନାହିଁ କ'ଣ ମାନେ ଏତେ ଅନୁକମ୍ପା ବା ଏତେ ପ୍ରୀତି କାହିଁକି ଉତ୍କଳ ଗାଲେରିଆ ପ୍ରତି। ନିଶ୍ଚିତ ଭାବରେ, କାରଣ ଆପଣ ଏପର୍ଯ୍ୟନ୍ତ 3-4 ମାସ ଭିତରେ ବହୁ ପଲିଟିକାଲ କାର୍ଯ୍ୟକ୍ରମ ବହୁ ଉଦ୍ଘାଟନ କଲେଣି ବିଭିନ୍ନ ରାଜନୈତିକ ଦଳ ଲୋକ। ସେଇଦିନ ଠାରୁ ବିଏମ୍ସି କମିଶନର ଏତେ ଆଗ୍ରେସିଭଲି ହେଇକି କେସ୍ ଦେଇ ଏଫ୍ଆଇଆର୍ ଦେଇ ଆମେ ଗିରଫ କରିବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏଇ 4 ଦିନ ତଳୁ, କାହିଁକି ସେ କଥା ମଧ୍ୟ ଆମେ ବୁଝାପଡ଼ୁନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତମେ ଏ କରୋନା ନାଁରେ ବିରୋଧୀ ଦଳକୁ ଦବାଇ ଦେବ କେସ୍ କରିକି ଏ ସଂସ୍ଥା ରାଜନୀତି କରନି, କାହିଁ କେସ୍ ତମେ କରିବାକୁ ଯାଇଛ? ତମ ଲୋକ ତ ପ୍ରଶାସନ କରୁଛନ୍ତି ରାଜ୍ୟ ଯାକ ବୁଲୁଛି, ତମେ ଏମ୍ଏଲ୍ଏ ମନ୍ତ୍ରୀ ମାନେ କାହିଁ ଫାଇନ୍ ନାହିଁ ଆମକୁ? ଫାଇନ୍ ସଂସ୍ଥା ପାଇଛ ନା ବୋଲି ପଡ଼ିଥାଏ? ଆଇନ ସମ୍ମତି ବି ସମାଧ କର, ପୁରୀ ସମସ୍ତି ମନେ କଲ, ଏମାନେ କାହିଁ ଗଲେ ବଡ଼ଦାଣ୍ଡକୁ? ଆମେ ବଡ଼ଦାଣ୍ଡକୁ ଯାଇନୁ। ଏବେ ନଜର ପକାନ୍ତୁ ବିଜେଡି ନେତାଙ୍କ ଏହି କିଛି ଫଟୋ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଠି କିଭଳି ଭାବେ କୋଭିଡ ନିୟମକୁ ଅନୁପାଳନ କରାଯାଇଛି। ମାତ୍ର ଏପରି ସ୍ଥଳେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ବିଜେଡି କହିଛି, ଆମେ କେବେ କୋଭିଡ ନିୟମ ଭାଙ୍ଗି ନାହୁଁ, ଯିଏ ଭାଙ୍ଗିବ ସେମାନଙ୍କ ପାଇଁ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୋ ଉପରେ କହିଛି, ଯେଉଁ କହୁଛନ୍ତି ଯେଉଁଠି ବିଏମ୍ସି ପରମିସନ ଦେଇଛି ସେଠିକି ମୁଁ ଯାଇଛି ଏବଂ ମୋର ଆଇନ ସମ୍ମତ ହିସାବରେ କାର୍ଯ୍ୟ, ବିନା ବିଏମ୍ସିର ବିନା ପରମିସନରେ ମୁଁ କେଉଁଠିକି ଯାଇନି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଇନ କ'ଣ ଶାସକ ଓ ବିରୋଧୀଙ୍କ ପାଇଁ ଭିନ୍ନ କି? ଯଦି ନୁହେଁ ତେବେ ଶାସକ ଦଳର ନେତାଙ୍କ ନାମରେ କାହିଁକି ମାମଲା ରୁଜୁ କରାଗଲା ନାହିଁ? ନା ସବୁ ଜାଣି ନିଜ ଆସନ ବଞ୍ଚାଇବାକୁ ଶାସକ ଦଳ ନେତାଙ୍କ ନାମ ଯୋଡ଼ିଲେ ନାହିଁ ବିଏମ୍ସି କମିଶନର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟାଣ୍ଡାର୍ଡ।